ଆଜି ଏ ଯେଉଁ ନାଟକଟି ହେଉଛି ଆର ମୂଳ ରଚନା କରିଛନ୍ତି ଇଟାଲିଆନ୍ ରାଇଟର କାର୍ଲୋ ଗୋଲ୍ଦୋନି। ଏହାର ଓଡ଼ିଆ ଅନୁସୂଚନ କରିଛନ୍ତି ଶକ୍ତି ମହାନ୍ତି। ଏ ନାଟକଟି ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶାର ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ତଥା ଜାତୀୟ ନାଟ୍ୟ ବିଦ୍ୟାଳୟ ଦିଲ୍ଲୀ ବା NSDର ପ୍ରାକ୍ତନ ଛାତ୍ର ସୂର୍ଯ୍ୟ ମହାନ୍ତି। ଏ ନାଟକଟିରେ ରୂପସଜ୍ଜା କରିଛନ୍ତି ବାଞ୍ଛାନିଧି ବାବୁ ଏବଂ ଏଥିରେ କଷ୍ଟ୍ୟୁମ୍ କରିଛନ୍ତି ଉଷସୀ ମିଶ୍ର ବିଶିଷ୍ଟ ଅଭିନେତ୍ରୀ। ସେଟ୍ ଡିଜାଇନ୍ କରିଛନ୍ତି ବିଜୟନ୍ତ ଦାସ ଏବଂ ମ୍ୟୁଜିକ୍ରେ ଅଛନ୍ତି ପ୍ରତାପ ବାବୁ। ଏ ନାଟକଟି ଗୋଟେ ସମ୍ପୂର୍ଣ୍ଣ ହାସ୍ୟରସାତ୍ମକ ନାଟକ। ସମାଜକୁ 1700 ମସିହାରେ ଯେଉଁ ପ୍ରକାର ଅବଲୋକନ କରି କାର୍ଲୋ ଗୋଲ୍ଦୋନିରେ ଲେଖିଥିଲେ କେତେକାଂଶରେ ଆଜି ବି ଏଇଟା ସତ ହେଉଛି ବୋଲି ଦେଖାଯାଉଛି। ଏଥିରେ ମୂଳ ନାଟକରେ ଆମେ କିଛି ପ୍ରେଜେଣ୍ଟ ଟଚ୍ ଦେଇଛୁ, କେବଳ ନଥିଂ ଚେଞ୍ଜ। ସୋ ସମସାମୟିକ ନାଟକ ହିସାବରେ ଆମେ ବିଗତ 40 ବର୍ଷ ଧରି ମୁକ୍ତି ନାଟ୍ୟ ସଂସ୍ଥା ସମକାଳୀନ ନାଟକ ପରିବେଷଣ କରୁଛି ସମ୍ପୂର୍ଣ୍ଣ ପେସାଦାର ଢଙ୍ଗରେ। ନାଟକଟିରେ ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଗୋଟେ ରୁଚିପୂର୍ଣ୍ଣ ନାଟକ ଦେବା ପାଇଁ। ଏଥିରେ ଆମର ଯେଉଁମାନେ ସହଯୋଗ କରିଛନ୍ତି ଆମେ ସମସ୍ତଙ୍କ ପ୍ରତି ଋଣୀ। ନାଟକକୁ ଦେଖିବେ, ଉପଭୋଗ କରିବେ ଏବଂ ଓଡ଼ିଆ ନାଟକକୁ ପ୍ରୋତ୍ସାହନ ଦେବେ। ବିଷୟବସ୍ତୁ ହେଲା ଅରିଜିନାଲ ସର୍ଭେଣ୍ଟ ଅଫ୍ ଟୁ ମାଷ୍ଟର୍ସ, ଓଡ଼ିଆ ଆଡ଼ପ୍ସନ୍ର ନାଁ ହେଇଛି ଚତୁରା କାହାର। ଚତୁରା ବୋଲି ଗୋଟିଏ ଚାକର, ତା'ର 2 ଜଣ ମାଲିକ ଅଛନ୍ତି। ସମୟକ୍ରମରେ ଚତୁରା ନିଜେ ବି ଡିସାଇଡ଼ କରିପାରୁନାହିଁ ପ୍ରକୃତରେ ମାଲିକ କିଏ, ଏବଂ ସମୟର ଚକ ଭିତରେ ଚତୁରାର ମାଲିକାନା ଦାବି ଉପରେ ନାଟକଟି ପର୍ଯ୍ୟବେସିତ। ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଗୋଟିଏ ସାମାଜିକ ଧର୍ମୀ ଏବଂ ହାସ୍ୟରସାତ୍ମକ ନାଟକ। ନାଟକଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଆଦୃତ ହେବ ଏବଂ ସମାଜ ପାଇଁ କିଛି ଗୋଟେ ମେସେଜ୍ ଯିବ।